ବାରାନୀ ଅପା, ଆପଣଙ୍କ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣ ଦୁଃଖ ପାଇଛନ୍ତି, ସେଥିପାଇଁ ମୋତେ କ୍ଷମା କରିଦେବେ, ବଡ଼ ଭଉଣୀ ହିସାବରେ କ୍ଷମା କରିଦେବେ। ଏବଂ ଏଭଳି ଭିଡ଼ିଓ କିମ୍ବା ଏଭଳି ମତାମତ ଭବିଷ୍ୟତରେ ଆପଣଙ୍କ ପ୍ରତି ବା କାହା ପ୍ରତି ମୋର ଜୀବନୀ ବୋଲି ମୁଁ ଆଶା କରୁଛି। ଏବଂ ଜଗନ୍ନାଥ, ମୁଁ ଗୁରୁ ପୃଷ୍ଠୀ ହାସ୍ୟ ଅଭିନେତା ଭାବେ ବିଶ୍ୱ ଦରବାରରେ ଅଛି। ଏଇ କିଛି ଦିନ ତଳେ, ତିନି ଚାରି ଦିନ ତଳେ ସୋସିଆଲ ମିଡ଼ିଆରେ ମୋର ଏକ ଭିଡ଼ିଓ ମୋର ପୋଷ୍ଟ ଯାଇଥିଲା, ଯେଉଁ ରାନୀ ମ୍ୟାଡ଼ାମ ବା ବଡ଼ ଭଉଣୀ ରାନୀ ଅପା ଯାଇକି ଧଉଳି ଗଣନାଟ୍ୟରେ ସାହାଯ୍ୟ କରିଥିଲେ। ସାହାଯ୍ୟ କରିବା ସମୟରେ କିଛି ତାଙ୍କ ବାଇଟ୍ ମୋତେ ଖରାପ ଲାଗିଥିଲା, ସେଥିପାଇଁ ମୁଁ ତାଙ୍କ ବିରୁଦ୍ଧରେ ମୁଁ ବାଇଟ୍ ଦେଇଥିଲି ସୋସିଆଲ ମିଡ଼ିଆରେ, ଯେଉଁଟାକି ରାନୀ ମ୍ୟାଡ଼ାମଙ୍କୁ ବହୁତ ଖରାପ ଲାଗିଛି। ଏବଂ ରାନୀ ମ୍ୟାଡ଼ାମଙ୍କର ପ୍ରଶଂସକ ଯେଉଁମାନେ ରାନୀ ମ୍ୟାଡ଼ାମଙ୍କୁ ଭଲ ପାଆନ୍ତି ତାଙ୍କୁ ବି ବହୁତ ଖରାପ ଲାଗିଛି, ସେଥିପାଇଁ ମୁଁ ଦୁଃଖିତ। ଏ ଭିଡ଼ିଓଟିରେ କହିବା ପାଇଁ ମୁଁ ଚାହେଁ ଯେ ରାନୀ ମ୍ୟାଡ଼ାମ ବା ରାନୀ ଅପା, ଆପଣଙ୍କ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣ ଦୁଃଖ ପାଇଛନ୍ତି, ସେଥିପାଇଁ ମୋତେ କ୍ଷମା କରିଦେବେ। ଏବଂ ମୁଁ କାର୍ଯ୍ୟ କରୁଥିବା ଅନୁଷ୍ଠାନ ବିଶ୍ୱ ଦରବାରର କୌଣସି ସମ୍ପୃକ୍ତି ନାହିଁ ଏଇ ମୋ ବାଇଟ୍ରେ, ତେଣୁକରି ବିଶ୍ୱର ମାଲିକ ଏବଂ ମ୍ୟାନେଜମେଣ୍ଟ ପାର୍ଟିର କୌଣସି ସମ୍ପୃକ୍ତି, ଏଇଟା ମୋ ନିଜସ୍ୱ ମତ ଥିଲା ଏବଂ ଆପଣଙ୍କୁ ଖରାପ ଲାଗିଛି ଏଇ ଭିଡ଼ିଓ ମାଧ୍ୟମରେ। ଆପଣଙ୍କୁ ଯଦି ଖରାପ ଲାଗିଛି କ୍ଷମା ମାଗି ନେଉଛି, ବଡ଼ ଭଉଣୀ ହିସାବରେ କ୍ଷମା କରିଦେବେ। ଏବଂ ଏଭଳି ଭିଡ଼ିଓ କିମ୍ବା ଏଭଳି ମତାମତ ଭବିଷ୍ୟତରେ ଆପଣଙ୍କ ପ୍ରତି ବା କାହା ପ୍ରତି ମୋର ଜୀବନୀ ବୋଲି ମୁଁ ଆଶା କରୁଛି ଏବଂ ଦୃଢ଼ ପ୍ରତିଶ୍ରୁତି ନେଉଛି, ଏମିତି ଭିଡ଼ିଓ ଆଉ କେବେ ମୋ ତରଫରୁ ଜୀବନୀ। ନମସ୍କାର, ଜୟ ଜଗନ୍ନାଥ।